ପୁରୀ ଶ୍ରୀମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର ଏବଂ ଭୁବନେଶ୍ୱର ସ୍ଥିତ ଲିଙ୍ଗରାଜ ମନ୍ଦିରଠାରୁ ବି ପୁରାତନ ବଜ୍ରକୋଟ ସ୍ଥିତ ଭିଙ୍ଗେଶ୍ୱର ମନ୍ଦିର ଏବେ ରକ୍ଷଣାବେକ୍ଷଣରେ ଅବହେଳିତ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବଜ୍ରକୋଟ ଗାଁରେ ରହିଛି ଏହି ଜାତୀୟ ମର୍ଯ୍ୟାଦାପ୍ରାପ୍ତ ଭିଙ୍ଗେଶ୍ୱର ମହାଦେବ ମନ୍ଦିର। ପୁରାତନ ମନ୍ଦିରର ସଠିକ୍ ଭାବେ ରକ୍ଷଣାବେକ୍ଷଣ ପାଇଁ ଗ୍ରାମବାସୀ ଦାବି କରୁଛନ୍ତି। ଏହି ମନ୍ଦିର ଆମର ସପ୍ତମ ଶତାବ୍ଦୀରେ ନିର୍ମାଣ କରିଥିଲେ ଭୌମ ରାଜବଂଶୀୟ ରାଜା। ଏ ହେଉଛି ଆମର ଐତିହ୍ୟ। ଏଠି ସରକାର 60 ମସିହାରୁ ତାଙ୍କ ହାତକୁ ନେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କୌଣସି ରକ୍ଷଣାବେକ୍ଷଣ ଦାୟିତ୍ୱ ଠିକ୍ ଭାବେ କରିନାହାନ୍ତି, ଯଦ୍ୱାରା କି ମନ୍ଦିର ଉପରି ଭାଗରୁ ବର୍ଷା ଦିନେ ଅନବରତ ପାଣି ଠାକୁରଙ୍କ ଲିଙ୍ଗ ଉପରେ ପଡ଼ୁଛି। ବ୍ରାହ୍ମଣୀ ନଦୀର ଦକ୍ଷିଣ ପାର୍ଶ୍ୱରେ ଅବସ୍ଥିତ ବଜ୍ରକୋଟ ଗାଁ। ଅଷ୍ଟମ ଶତାବ୍ଦୀରେ ଏହି ଗାଁର ନାମ ଥିଲା କାଳକୂଟ। ସେ ସମୟରେ ଭୂମକୂଟ ରାଜବଂଶ ରାଜୁତି ସମୟରେ ନିର୍ମାଣ ହୋଇଥିଲା ଏହି ମନ୍ଦିର। ଅଞ୍ଚଳବାସୀଙ୍କ ଅଭିଯୋଗ, ପ୍ରତ୍ନତତ୍ତ୍ୱ ବିଭାଗ ଏଗୁଡ଼ିକୁ ସଠିକ୍ ଭାବେ ଦାୟିତ୍ୱ ନେଉନାହିଁ। ଇତିହାସ ଓ ଗ୍ରାମବାସୀଙ୍କ କହିବା ଅନୁଯାୟୀ, ବଜ୍ରକୋଟରେ ଥିବା ଭିଙ୍ଗେଶ୍ୱର ମନ୍ଦିର ଏବଂ ତାର ଆଖପାଖ ଅଞ୍ଚଳରେ ଏଭଳି ଚାରୋଟି ମନ୍ଦିର ପୂର୍ବରୁ ଥିଲା। ବର୍ତ୍ତମାନ କେବଳ ଭିଙ୍ଗେଶ୍ୱର ମନ୍ଦିରଟି ରହିଥିବା ବେଳେ ଅନ୍ୟ ଗୋଟିଏ ମନ୍ଦିରର କେବଳ ଶିବଲିଙ୍ଗଟି କ୍ଷୁଣ୍ଣ ଭାବେ ରହିଅଛି। କିନ୍ତୁ ଅନ୍ୟ ଦୁଇଟି ମନ୍ଦିରର କୌଣସି ଅଂଶବିଶେଷ ମଧ୍ୟ ଏବେ ଆଉ ନାହିଁ। ତେବେ ଏହି ଭିଙ୍ଗେଶ୍ୱର ମନ୍ଦିର ପ୍ରାୟତଃ ସପ୍ତମ ଶତାବ୍ଦୀରେ ନିର୍ମିତ ହୋଇଥିବା ଅଞ୍ଚଳବାସୀ କହି ଆସୁଥିବା ବେଳେ ଇତିହାସ ଅନୁଯାୟୀ ଅଷ୍ଟମ ଶତାବ୍ଦୀରେ ଏହି ମନ୍ଦିର ନିର୍ମାଣ ହୋଇଥିଲା। ଏହି ମନ୍ଦିରକୁ 1960 ମସିହାରେ ଭାରତ ସରକାରଙ୍କ ଦ୍ୱାରା ଜାତୀୟ ମର୍ଯ୍ୟାଦା ଘୋଷଣା କରାଯାଇଥିଲା। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର 11ଶହ ଶତାବ୍ଦୀରେ, ପୁରୀ ଶ୍ରୀମନ୍ଦିର ଏକାଦଶ ଶତାବ୍ଦୀରେ ଏବଂ ପ୍ରାୟତଃ 13ଶହ ଶତାବ୍ଦୀରେ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମିତ ହୋଇଥିବା ଇତିହାସ ପୃଷ୍ଠାରୁ ଦେଖିବାକୁ ମିଳୁଛି। ଆମ ପିଢ଼ି ପରେ ପିଢ଼ି ଯାହା ଆମେ ଶୁଣିଛୁ, ସପ୍ତମ ଶତାବ୍ଦୀରେ ତିଆରି ହେଇଥିଲା ବୋଲି ଆମେ ଏଠି ଆମର ଏଏସ୍ଆଇଙ୍କ ବୋର୍ଡ଼ରୁ ସୂଚନା ମିଳେ। ସମ୍ଭବତଃ ସପ୍ତମ ଶତାବ୍ଦୀ। ସେଠି ଭୌମକର ରାଜବଂଶ ରାଜା ତିଆରି କରିଥିଲେ ସପ୍ତମ ଶତାବ୍ଦୀରେ। ପୁରୀ ଯଦି କହିବା ଆମେ, 11ଶହ ଶତାବ୍ଦୀରେ, ଲିଙ୍ଗରାଜ 9ଶହ ଶତାବ୍ଦୀରେ, କୋଣାର୍କ 11ରୁ 12ଶହ ଶତାବ୍ଦୀରେ। କିନ୍ତୁ ତାଠୁ ଆହୁରି ପୁରୁଣା ମନ୍ଦିର ଏ ଆମର ମନ୍ଦିର ତିଆରି ହେଇଥିଲା। ଆମ ଗ୍ରାମ କମିଟି ଏ ମନ୍ଦିରର ଉନ୍ନତି ପାଇଁ ସଦାସର୍ବଦା ଚେଷ୍ଟିତ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଏସ୍ଆଇ ବାଲା ତାକୁ ତା'ର କୌଣସି କାର୍ଯ୍ୟକ୍ରମ କରିନାହାନ୍ତି। ଆମ ରାଜ୍ୟ ସରକାର, କେନ୍ଦ୍ର ସରକାର ଏହା ପ୍ରତି ଯଦି ଦୃଷ୍ଟି ଦେବେ, ତାହେଲେ କାର୍ଯ୍ୟକ୍ରମ ଆଗକୁ ବଢ଼ିବ। ଯଦି ଦୃଷ୍ଟି ନ ଦେବେ, ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ସେହି ଅବସ୍ଥାରେ ରହିବ। ତେବେ ଏହି ମନ୍ଦିର କୀର୍ତ୍ତିରାଜି ପ୍ରାଚୀନ ଉତ୍କଳୀୟ ଐତିହ୍ୟର ପ୍ରମାଣ ପ୍ରତିପାଦନ କରେ। ଭୌମକ ରାଜବଂଶଙ୍କ ଦ୍ୱାରା ସପ୍ତମ ଶତାବ୍ଦୀରେ ସ୍ୱଦେଶୀ ଜ୍ଞାନକୌଶଳରେ ଏହି ମନ୍ଦିର ତିଆରି ହୋଇଥିଲା। ଏହା ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର ଏବଂ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରଠାରୁ ମଧ୍ୟ ପୁରାତନ। ପୁରୀ ଶ୍ରୀମନ୍ଦିର, ସୂର୍ଯ୍ୟ ମନ୍ଦିର ଓ ଲିଙ୍ଗରାଜ ମନ୍ଦିରର ଉନ୍ନତିକରଣ ହେଉଆସୁଥିବା ବେଳେ ଭିଙ୍ଗେଶ୍ୱର ମହାଦେବ ମନ୍ଦିର କିନ୍ତୁ କେନ୍ଦ୍ରୀୟ ପ୍ରତ୍ନତତ୍ତ୍ୱ ବିଭାଗର ଦୃଷ୍ଟି ଆଢୁଆଳରେ ରହିଯାଇଛି। ଅବହେଳା ଯୋଗୁଁ ଦିନକୁ ଦିନ ଏହି ପ୍ରାଚୀନ କୀର୍ତ୍ତିରାଜି ମନ୍ଦିରଟି ଅବକ୍ଷୟଗାମୀ ହେବାରେ ଲାଗିଛି। ବର୍ଷା ସମୟରେ ମନ୍ଦିର ଉପରୁ ଗର୍ଭଗୃହକୁ ଅଜସ୍ର ପାଣି ଝରୁଛି, ଯାହାଫଳରେ ମନ୍ଦିରର ସୁରକ୍ଷା ନେଇ ଆଶଙ୍କା ସୃଷ୍ଟି ହେଉଛି। ମନ୍ଦିରର ପୁନରୁଦ୍ଧାର ସହ ସର୍ବାଙ୍ଗୀନ ଉନ୍ନତି ତଥା ଆବଶ୍ୟକ ସୁବିଧା ବ୍ୟବସ୍ଥା କରିବା ନିମନ୍ତେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଭୁବନେଶ୍ୱରର ମଣ୍ଡଳ ଅଧୀକ୍ଷକଙ୍କୁ ବଜ୍ରକୋଟ ଭିଙ୍ଗେଶ୍ୱର ଗ୍ରାମ ସମିତି ଏବଂ ଗ୍ରାମବାସୀଙ୍କ ତରଫରୁ ବାରମ୍ବାର ଦାବି କରିଆସୁଛନ୍ତି। ଯଦି ଏପରି ପୁରାତନ ମନ୍ଦିରଗୁଡ଼ିକର ସଠିକ୍ ଭାବେ ଦାୟିତ୍ୱ ନ ନିଆଯାଏ, ହୁଏତ ଆଗାମୀ ପିଢ଼ି ପାଇଁ ଏହା କେବଳ ଇତିହାସ ପୃଷ୍ଠାରେ ଲିପିବଦ୍ଧ ହୋଇ ରହିବ। ଆମେ ଦେଖୁଥିଲୁ, ବାକି ଆଉ କ'ଣ ଆମିନିଟିଜ୍ ରହିଯାଇଛି ଏଠି ମନ୍ଦିରରେ, ଏଇଟା ଆମେ ଓଭରଲୁକ୍ କରୁଥିଲୁ। ମନ୍ଦିର କନଜରଭେସନ୍ କାମ ଠିକ୍ ଅଛି, ଷ୍ଟ୍ରକ୍ଚର୍ ଆମର ଠିକ୍ ଅଛି। ବାକି ଆଉ କିଛି ଯାହା ଆମିନିଟିଜ୍ ରହିଯାଇଛି, ଦେଖନ୍ତୁ ଆପଣ, ଲ୍ୟାଣ୍ଡସ୍କେପିଂ ଦେଖୁଛନ୍ତି, ସବୁ ଦେଖୁଛନ୍ତି, ଠିକ୍ ଅଛି। ବାକି ଯାହା ଆମିନିଟିଜ୍ ରହିଯାଇଛି, ଆମେ ଟିକେ ଫ୍ୟାସିଲିଟି ଅଧିକ ପ୍ରୋଭାଇଡ଼ କରିବୁ ବୋଲିକି ଆମେ ଆଜି ଦେଖୁଥିଲୁ। ଆମେ ଆର୍କିଓଲୋଜିକାଲ୍ ସର୍ଭେ ଅଫ୍ ଇଣ୍ଡିଆ, ଆମର କନଜରଭେସନ୍ ପାର୍ଟଟା ହେଉଛି ଆମର ଏଇଟା। ଯାହା ବି ଆମେ ପବ୍ଲିକ୍ ଆମିନିଟିଜ୍ ଯାହା ଅଛି ଅଛି, ଯାହାକୁ ଏରା କନଜରଭେସନ୍ ଅଛି, ୟାର ତ ବାଉଣ୍ଡ୍ରି ୱାଲ୍ ସବୁ ବୁଲିକି ଅଛି। ମନ୍ଦିର ବିଷୟରେ କହିବା ପାଇଁ ଚାହୁଁଛି ଯେ ପ୍ରତ୍ନତତ୍ତ୍ୱ ବିଭାଗ ଏହାକୁ ନେଇଛି। ମୁଖ୍ୟ ମନ୍ଦିର ଉପରେ ସେ ଯାହା ଫୋକସ୍ କରୁଛନ୍ତି, କିନ୍ତୁ ଇଏ ଆମର ପଞ୍ଚଲିଙ୍ଗେଶ୍ୱର ମନ୍ଦିର, ତା ପାର୍ଶ୍ୱରେ ଆଉ ଯେଉଁ ଚାରୋଟି ଲିଙ୍ଗ ଅଛି, ସେ ମନ୍ଦିରର ଯଦି ସେଇ ମନ୍ଦିର ଗୁଡ଼ିକ ଯଦି ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରନ୍ତା, ମନ୍ଦିରର ସେ ଆହୁରି ଅଧିକା ଶୋଭାବର୍ଦ୍ଧନ କରନ୍ତା। ଅନୁଗୁଳ ଜିଲ୍ଲା କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।